You will spoil your health. Take care, okay? ଦିଟା ସିଙ୍ଗଡ଼ା ଖାଅ, ଗୋଟେ ମ୍ୟାଟର କହୁଛି। କ'ଣ ମ୍ୟାଟର ସାର୍? ମୁଁ ଏବେ ତମକୁ ଚେକ୍ ଦଉନି। କ୍ୟାସ୍ ଦେବେ କି? ଦେବି ଦେବି, ଆଗ ମୁଁ ତମକୁ ଗୋଟେ କଥା କହିଦିଏ। ଚିତ୍ରା, ତମକୁ ଫାର୍ଷ୍ଟ ଟାଇମ୍ ଦେଖିଲା ପରେ ମୁଁ ତମକୁ ପସନ୍ଦ କରି ବସିଲି। ତମର ଆଟେନସନ୍ ଡ୍ର କରିବାକୁ ଚାହୁଁଥିଲି। ତମେ ଭାବିଲା ଭଳିଆ ମୋର କିଛି ଅଫିସ୍ କମ୍ପାନୀ ନାହିଁ। ଯାହା କହିଥିଲି ଲଣ୍ଡନ, ପ୍ୟାରିସ୍, ଏସବୁ ମିଛ। ମୁଁ ଏଠି ସ୍ଲମ୍ରେ ରହୁଛି। ତମେ ରିଚ୍ କିଡ୍ ନୁହେଁ? ରୋଡ ସାଇଡ୍ କିଡ୍। ଚେକ୍ ନା ଫେକ୍, ମୋର ତ ଜମା ବ୍ୟାଙ୍କ ଆକାଉଣ୍ଟ ହିଁ ନାହିଁ। ନଥିଙ୍ଗ ମ୍ୟାଟର୍ସ। ମତେ କେବଳ ତମକୁ କହିବାର ଥିଲା, I love you. ଆମକୁ ମିଛ କହିଲ ବୋଲି ଲାଜ ଲାଗୁନି? ନା, ଲାଜ ଲାଗୁନି। ମତେ କେବେ ଲାଜ ଲାଗେନି। କାହାକୁ ମୁଁ ଲାଜ କରିବି? ଯିଏ ଲାଜ କରେ, ସିଏ କେବେ ବଡ଼ ମଣିଷ ହେଇପାରେନି। ଓକେ, ତମକୁ ଲାଜ ଲାଗୁନି, ଓକେ। ଆମକୁ ମିଛ କହିଛ ବୋଲି ତମକୁ ଟିକେ ଖରାପ ଲାଗୁନି? ଫ୍ରାଙ୍କଲି ଗୋଟେ କଥା କହିବି? ମୁଁ $20,000 ଦେବି କହିଲି ବୋଲି ତମେ ହୁଁ ହୁଁ କରି 10 ଲକ୍ଷ ନେବା ପାଇଁ ତମେ ଏଠିକି ଚାଲି ଆସିଲ। ମୁଁ ଠିକ କହୁନି କି? ଚିତ୍ରା, ଆମେ ସମସ୍ତେ ଖେଳ ଖେଳୁଛେ। ମୁଁ ତମ ସହିତ ଖେଳିଲି, ତମେ ଆଉ କାହା ସହିତ ଖେଳିବ, ସିଏ ପୁଣି ଟଙ୍କା ସହିତ ଖେଳିବ। ଚିତ୍ରା, ମୋ ପଏଣ୍ଟ ଅଫ ଭ୍ୟୁରେ ମତେ ଠିକ ଲାଗେ, ତମ ପଏଣ୍ଟ ଅଫ ଭ୍ୟୁରେ ତମକୁ ଠିକ ଲାଗିବ। ଏମିତି ସିନେମା ଯିଏ ଦେଖିବ, ସିଏ ହଉଛି ସିନେମାର ହିରୋ। ସେ ଝିଅର ମୋଠୁ ଏକ୍ସପେକ୍ଟେସନ ଅଧିକା ଥିଲା, ସେଇଥିପାଇଁ ସିଏ ଅଧିକ ଅପସେଟ୍। ଏବେ ଯଦି ତାକୁ ଉଠେଇବି, କେତେ ଭଲରେ ସିଏ କଥା ହବ ଦେଖିବ।